ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଜାଣିବା what is computer, ମାନେ କମ୍ପ୍ୟୁଟର କ'ଣ ବା ଏହା କେମିତି କାମ କରିଥାଏ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, computer is an electronic device which is develop by Charles Babbage near by 19 century. It take input data from the input devices, stores and processed it and produce output. ମାନେ ଇନପୁଟ୍ ଆମେ ଯେଉଁ ଡିଭାଇସ୍କୁ ଦେଉଛେ, ଯେମିତିକି କିବୋର୍ଡ଼ ମାଧ୍ୟମରେ ହେଉ କି ମାଉସ୍ ମାଧ୍ୟମରେ ହେଉ କିମ୍ବା ସ୍କାନର ମାଧ୍ୟମରେ ହେଉ, ଏ ସବୁ ଗୁଡ଼ାକ ହେଉଛନ୍ତି କମ୍ପ୍ୟୁଟର ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ତ ଇନପୁଟ୍ ଦେଲା ପରେ କମ୍ପ୍ୟୁଟର ତାକୁ CPU ମାଧ୍ୟମରେ ପ୍ରୋସେସିଂ କରେ ଏବଂ ସିପିୟୁରେ ପ୍ରୋସେସିଂ କରିସାରିବା ପରେ ଆଉଟପୁଟ୍ ଆମକୁ ମନିଟରରେ ଆଉଟପୁଟ୍ ମାଧ୍ୟମରେ ସେ ଆମକୁ ଦେଖାଇଥାଏ। ମନିଟର ହେଇଗଲା, ପ୍ରିଣ୍ଟର ହେଇଗଲା, ସ୍ପିକର ହେଇଗଲା, ଏଇ ସବୁଗୁଡ଼ା ଡିଭାଇସ୍ ହେଉଛନ୍ତି ଗୋଟିଏ ଗୋଟିଏ ଆଉଟପୁଟ୍ ଡିଭାଇସ୍। ତେବେ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣଙ୍କ ନିକଟରେ ଏଇ ଭିଡ଼ିଓ ମଧ୍ୟରୁ ଗୋଟେ ପ୍ରଶ୍ନ କି କମ୍ପ୍ୟୁଟର ପ୍ରୋସେସିଂ ୟୁନିଟ୍ ବୋଲି ଆମେ କାହାକୁ କହିଥାଉ? ହଁ ଆଜ୍ଞା, କମ୍ପ୍ୟୁଟରର ପ୍ରୋସେସିଂ ୟୁନିଟ୍ ବୋଲି ଆମେ କାହାକୁ କହିଥାଉ? ଯଦି ଆପଣ ଭିଡ଼ିଓକୁ ଦେଖିସାରିଲେ, ତେବେ ତା ଭିତରୁ ଏଇ ପ୍ରଶ୍ନ ଆପଣ ଉତ୍ତରଟିକୁ ଦେଇପାରିବେ। ଜୟ ଜଗନ୍ନାଥ।